ଏଇଟା ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍, ଯେଉଁଟାକି ଗପି ଫିସ୍ ବ୍ରିଡ଼ିଂ ଉପରେ ଅଛି। ଗପି ଫିସ୍ ବ୍ରିଡ଼ିଂ ପାଇଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ନାହିଁ କି ଭଲ ଟ୍ୟାଙ୍କ ସେଟଅପ୍ ବି ଦରକାର ନାହିଁ। ତାକୁ ନ୍ୟାଚୁରାଲ୍ ୱେରେ ବି ଆମେ ବାରିପଟେ ହେଉ କି ଛାତ ଉପରେ ରଖିକି ବି ମଧ୍ୟ ତାକୁ ବ୍ରିଡ଼ିଂ କରିପାରିବା ଆଉ କିଛି ପଇସା ଅର୍ଣ୍ଣିଂ ବି କରିପାରିବା। ତାକୁ ପାଳିବାଟା ହେଉଛି ବହୁତ ଇଜି। କିଛି ବି ଦରକାର ନାହିଁ ସେମିତି, ଖାଲି କି ଟିକେ ଟ୍ରି, ମନି ପ୍ଲାଣ୍ଟ ହେଉ କି ନ୍ୟାଚୁରାଲରୁ ଯେଉଁଟା ଟ୍ରି ଆସୁଛି, ସେଗୁଡ଼ାକ ପାଣିରେ ରଖିଲେ ସେ ଆପେ ଆପେ ଗ୍ରୋଥ୍ ହେବ। ସେଥିରୁ ହିଁ ତା'ର ଫୁଡ଼ିଂ ବି ମିଳିଯାଏ। ଗପି ଫିସ୍ ଡେଲି ରିକ୍ୱାରମେଣ୍ଟ ଫୁଡ଼ିଂ ବି ନଥାଏ। ସେ ନ୍ୟାଚୁରାଲ୍ ୱେରୁ ଏଲଗି ଏଗୁଡ଼ାକରୁ ବି ସେ ଜଲ୍ଦି ଗ୍ରୋଥ୍ କରିଥାଏ। ଆଉ ଆଜି ଦେଖିଲି, ଯେତେବେଳେ ମୁଁ ଆସିକି ଦେଖିଲି, ମୋର ଚାରୋଟି ଗପି ପ୍ରେଗନେଣ୍ଟ ଅଛନ୍ତି। ତାଙ୍କୁ ମୁଁ ବାହାର କଲି ଆଉ ଗୋଟେ ଅଲଗା ସେଟଅପ୍ କଲି। ପୁରୁଣା ପାଣି କିଛି, ନୂଆ ପାଣି କିଛି ରଖିକି ଗୋଟେ ନର୍ମାଲ୍ ଟବ୍ରେ ହିଁ ଛାଡ଼ିଛି। ଆଶା କରେ ସେମାନଙ୍କର ବେବି ଗ୍ରୋଥିଂ ବହୁତ ଆଜି ନହେଲେ କାଲି ଭିତରେ ହେଇଯିବ। ତ ମୁଁ ନେକ୍ସଟ ଅପଡ଼େଟ୍ଟା ପକାଇଦେବି ତା'ର, ଆପଣମାନେ ଦେଖିପାରିବେ। ଯେହେତୁ ଏଇଟା ଛୋଟ ଗପି, ଏଇଟା ହେଉଛି ପିକକ୍ ଗପି ଗୁଡ଼ାକ। ଆଉ ଏମାନେ ଛୁଆ ଦିଅନ୍ତି 10ରୁ 15ଟା। ଆଜି ତ ସେମାନଙ୍କୁ ଛାଡ଼ିଲି ଆଉ ଗୋଟେ ସେଟଅପ୍ରେ, ଯେହେତୁ ପ୍ରେଗନେଣ୍ଟ ଥିଲେ। ଏମାନଙ୍କର ନେଚର୍ ହେଉଛି ଏମାନେ ଛୁଆ ଦେଲା ପରେ ନିଜ ଛୁଆ ନିଜେ ଖାଇଯାଆନ୍ତି। ସେଥିପାଇଁ ତାକୁ ଟିକେ କେୟାର ନେବା ପାଇଁ ପଡ଼େ। ସେଥିରେ ବି ମୁଁ କିଛି ପକେଇନି, ଜଷ୍ଟ ରଖିଛି ଗୋଟେ ଟପ୍ ଗୋଟେ ଆଉ କିଛି ନ୍ୟାଚୁରାଲ୍ ପ୍ଲାଣ୍ଟ ଦେଇଦେଇଛି, ବାସ୍। ଆଶା କରେ ଜଲ୍ଦି କାଲି ଭିତରେ ହିଁ ସେମାନେ ବ୍ରିଡ଼ିଂ କରିଦେବେ, ଆଶା କରୁଛି। ଆଉ ବ୍ରିଡ଼ିଂ ହେଇସାରିଲା ପରେ ତାଙ୍କର ନେକ୍ସଟ ପାର୍ଟ ଆପଣମାନଙ୍କୁ ସିଓର ଦେଖେଇବି। ଏଥିରେ ରଖିଛି ଦୁଇଟା ଚକୋଲେଟ୍ ମଲି। ଏମାନେ ବି ବ୍ରିଡ଼ିଂ ପାଇଁ ରେଡ଼ି ଅଛନ୍ତି। ଏଥିରେ ଅଛି ବେଟା ଫିସ୍ର ଛୁଆ। ଆକୁ ବି ମୁଁ ସକ୍ସେସଫୁଲି ବ୍ରିଡ଼ିଂ କରିଥିଲି ଗୋଟେ ଟବ୍ରେ ରଖିକି। ଆଙ୍କର ବି ବ୍ରିଡ଼ିଂ ବହୁତ ଭଲ ଅଛି। ମିନିମମ୍ 40ଟା 50ଟା ଛୁଆ ଥିବ ଏଥିରେ ବି। ଆଉ ନ୍ୟାଚୁରାଲ୍ ହେଲେ ଭଲ ହୁଏ। ସେମାନେ ବ୍ରିଡ଼ିଂ ବି ଭଲ କରନ୍ତି ଆଉ ରିଜଲ୍ଟ ବି ଭଲ ଆସେ। ଏଟା ବି ଗୋଟେ ଥିଲା, ଲାଷ୍ଟରେ ଦେଖିଲି ଗୋଲ୍ଡେନ୍ ପିକକ୍ ମେଟ୍ ଗପି। ଏଟା ବି, ଆକୁ ବି ଦେଖିଲି, ଇଏ ଲୁଚିକି ଥିଲା ଲାଷ୍ଟରେ। ଆକୁ ବି ଦେଖିଲି, ଆକୁ ବି ସେଇ ଟବ୍ରେ ହିଁ ତାକୁ ଛାଡ଼ିଲି। ସେଥିରେ ବର୍ତ୍ତମାନ ଅଛନ୍ତି ଚାରିଟା ଗପି, ସେଇଟା କି ଫୁଲ୍ ଲୋଡ଼େଡ଼୍ ଗପି। ଯେତେବେଳେ ବି ଦେଖିବେ ସେମାନଙ୍କର ପେଟ ଫୁଲିକି ଅଛି, ଜାଣିବେ ଯେ ନା, ସେମାନେ ବର୍ତ୍ତମାନ ବେବି ପାଇଁ ଫିଟ୍ ଅଛନ୍ତି। ମୋର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି କିଛି ଭୁଲ ଥିବ ତ କ୍ଷମା କରିଦେବେ। Subscribe my